ଶୁଖିଗଲା ଇନ୍ଦ୍ରାବତୀ ଜଳଭଣ୍ଡାର, ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ଆଶଙ୍କା। ଗଚ୍ଛିତ ରହିଛି 11.83% ଜଳ, ଗତବର୍ଷ ଅପେକ୍ଷା 15% କମ୍। ଜୁନ୍ ମାସର ପ୍ରଥମ 11 ଦିନ ବିତିଲାଣି, ଅଥଚ ମୌସୁମୀର ଦେଖା ନାହିଁ। ଗ୍ରୀଷ୍ମ ଲହରୀ ବି ଜାରି ରହିଛି, ଯାହାର ବଡ଼ ପ୍ରଭାବ ଏବେ ନବରଙ୍ଗପୁର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ପଡ଼ିଛି। ଆଜି ଜଳଭଣ୍ଡାରେ ମାତ୍ର 17,578 ହେକ୍ଟୋମିଟର ଜଳ ଗଚ୍ଛିତ ରହିଛି, ଯାହା ମୋଟ କ୍ଷମତାର ମାତ୍ର 11.83% ଜଳ। ଗତବର୍ଷ ଆଜିର ତାରିଖରେ 38,902 ହେକ୍ଟୋମିଟର ଜଳ ଗଚ୍ଛିତ ରହିଥିଲା। ଗତବର୍ଷ ତୁଳନାରେ 15% କମ୍ ପାଣି ରହିଥିବାରୁ ଆଉ କିଛି ଦିନ ପରେ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଇନ୍ଦ୍ରାବତୀ ଜଳଭଣ୍ଡାର ସଂଲଗ୍ନ ଅଞ୍ଚଳ ତଥା ଉପର ମୁଣ୍ଡରେ ଆବଶ୍ୟକ ତୁଳନାରେ କମ୍ ବର୍ଷା କାରଣରୁ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଇନ୍ଦ୍ରାବତୀ ଜଳଭଣ୍ଡାର ଜଳଧାରଣ କ୍ଷମତା 642 ମିଟର ହୋଇଥିବା ବେଳେ 1,48,550 ହେକ୍ଟୋମିଟର ଜଳ ଗଚ୍ଛିତ ହୋଇପାରିବ। ଜୁଲାଇ 1 ସୁଦ୍ଧା 638 ମିଟର ପାଣି ଗଚ୍ଛିତ ରହିଲେ ବିଦ୍ୟୁତ ଉତ୍ପାଦନ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। କିନ୍ତୁ ଆଜି ଜଳଭଣ୍ଡାର ଜଳସ୍ତର 627.77 ମିଟର ରହିଛି। ଗତବର୍ଷ ଜୁନ୍ 11 ତାରିଖରେ ଜଳସ୍ତର 630.72 ମିଟର ରହିଥିଲା। ଗତବର୍ଷ ତୁଳନାରେ ପ୍ରାୟ 3 ମିଟର କମ୍ ପାଣି ରହିଛି। ଜଳଭଣ୍ଡାର ମଧ୍ୟକୁ ଏବେ ପ୍ରତି ସେକେଣ୍ଡରେ 20.347 କ୍ୟୁମେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 51.736 କ୍ୟୁମେକ୍ ଜଳ ନିଷ୍କାସିତ ହେଉଛି। ନିଷ୍କାସିତ ହେଉଥିବା ଜଳରୁ 41.887 କ୍ୟୁମେକ୍ ବିଦ୍ୟୁତ ଉତ୍ପାଦନ ପରେ ପାୱାର ହାଉସ୍ରୁ ମହାନଦୀ ବେସିନ୍ ଅନ୍ତର୍ଗତ ହାତୀ ବ୍ୟାରେଜରେ ପ୍ରବେଶ କରୁଛି। ସେହିପରି ଇନ୍ଦ୍ରାବତୀ ନଦୀରେ 5.15 କ୍ୟୁମେକ୍ ପାଣି ପ୍ରବାହିତ ହେଉଥିବା ବେଳେ 4.70 କ୍ୟୁମେକ୍ ପାଣି ଲିକେଜ୍ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଯେତିକି ପାଣି ପଶୁଛି, ତାହାର ଅଢ଼େଇ ଗୁଣ ନିଷ୍କାସିତ ହେଉଛି, ଯାହା ଜଳ ସଙ୍କଟର ମୂଳ କାରଣ ବୋଲି ଜଣାପଡ଼ିଛି। ଜଳଭଣ୍ଡାର ସଂଲଗ୍ନ ଅଞ୍ଚଳରେ ଗତବର୍ଷ ଜାନୁଆରୀରୁ 11 ତାରିଖ ପର୍ଯ୍ୟନ୍ତ 209.6 ମିମି ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମାତ୍ର 136 ମିମି ବର୍ଷା ହୋଇଛି। ସେହିପରି ଉପରମୁଣ୍ଡରେ ବର୍ଷା କମିବା କାରଣରୁ ଜଳସ୍ତର ନିମ୍ନଗାମୀ ହେଉଥିବା କୁହାଯାଉଛି। ବିଦ୍ୟୁତ ଉତ୍ପାଦନ ଲାଗି ଜଳଭଣ୍ଡାରରେ ଅତି କମ୍ରେ ଜଳସ୍ତର 625 ମିଟରରୁ ଅଧିକ ରହିବା ଆବଶ୍ୟକ। ଆଜି ସୁଦ୍ଧା ଜଳସ୍ତର ମାତ୍ର 627.77 ମିଟର ରହିଛି। ଯଦି ସପ୍ତାହକ ମଧ୍ୟରେ ଭଲ ବର୍ଷା ନ ହୁଏ, ତେବେ ସ୍ଥିତି ଅଧିକ ବିଷମ ହେବ ବୋଲି ଆଶଙ୍କା କରାଯାଉଛି। ଏବେ ମୁଖିଗୁଡ଼ାସ୍ଥିତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ପ୍ରତି ଘଣ୍ଟାରେ 125.667 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଥିବା ସୂଚନା ମିଳିଛି।